ଦେଖନ୍ତୁ ମାମା ଗୋଟେ ପରିବା ବେଲଙ୍କ ଜାଗାରେ ବସିକି ଏଠି ପାଣି ପିଉଛନ୍ତି। ଦଉନ ପନ୍ଦର ଦଶ ଟଙ୍କା ଚାଲିଲୁ ଆମେ ମାର୍କେଟ ଭିତରକୁ। ଦେଖନ୍ତୁ ଏଇଟା ଆମର ଭଦ୍ରକ ସବଜି ମାର୍କେଟ। ଦେଖନ୍ତୁ ବର୍ତ୍ତମାନ ଆମେ ଏଠି ମାର୍କେଟରେ ଛିଡ଼ା ହେଇଛୁ ସବଜି ମାର୍କେଟରେ। ଏତେ ଜୋର ଗରମ ହେଉଛି, ରୋଜି ବାବା ଯାଇଛନ୍ତି ତାଙ୍କର ଆଳୁ ଫାଳୁ ଆଣିବାକୁ। ରୋଜିର ଚଷମାଟା ମୁଁ ଏଠି ପିନ୍ଧି ଦେଇଛି କାରଣ ଏତେ ଜୋର ଗରମ ଝାଳ ବାହାରୁଛି। ରୋଜି ବିଲେଇ ଏଠି ଛିଡ଼ା ହେଇଛି ଖାଇ ବୋଲେ ବେଟା। ଦେଖନ୍ତୁ କ'ଣ ହେଉଛି ବିଲେଇ। ବର୍ତ୍ତମାନ ଚାଲନ୍ତୁ ଆଉ କ'ଣ କିଣାକିଣି କରିବା, ତା'ପରେ ଘରକୁ ଯିବା। ଘରେ ଗଲେ ମୁଁ ଦେଖେଇବି କ'ଣ କ'ଣ ସବୁ ମାର୍କେଟରୁ ପରିବା ନେଲି। ଚାଲନ୍ତୁ ବର୍ତ୍ତମାନ ପାଇଁ ରଖୁଛି, ବାଇ ବାଇ। ବାଇଗଣ ବି ଅଛି ନା? କେଉଁଟା? ବାରମାସୀ ଦେଖେ ମାନେ ବଡ଼ ସାଇଜ୍ ରେଡ଼୍ର ନାହିଁ, ବଡ଼ ବଡ଼ ଯେଉଁ ଲାଲ୍ କଲର୍ ଆମ ଲୋକ ଥାଏ ମର ଗିଆ ନା ଇସିଲେ। ଦେଖନ୍ତୁ ନର୍ସରୀ, ଏଇଟା ଏତେ ସୁନ୍ଦର ସୁନ୍ଦର ସବୁ ଗଛ ଅଛି ନର୍ସରୀ। ବହୁତ ସବୁ ପ୍ରକାର ଭେରାଇଟିର ଗଛ ଅଛି ଦେଖନ୍ତୁ ନର୍ସରୀ। ପତି ନେଇ ହେ ନା? ଏସବୁ ଏଗୁଡ଼ା ଲେମ୍ବୁ କ'ଣ ହବ ନା କ'ଣ ବଢ଼ିବ ନା? କେତେ ଅଛି ରେଟ୍? କେତେ ଅଛି? କେତେନା ହେ? ଅଢ଼ାଇଶହ। ଉଲ୍ଲାପ ନାହିଁ ଟିକେ ଆଉ ମୋତେ ସବୁ ଭେରାଇଟିର ଅଛି ଅଛି। ଆସିଛ ନା ଗୁଲାପ? ଗୁଲାପ ଆଇଗା କି? ଆଇଗା ତଲ ଆଙ୍ଗେ। ଏଇଟା ସବୁ ଇନଡୋର ପ୍ଲାଣ୍ଟ ନା? ଏଇଗୁଡ଼ା ଏସବୁ କିଆ କେତେ ନେବେ ଆଜ୍ଞା? ଏସବୁ ଏସବୁ ଇନଡୋର କାହେ ଆଉଟଡୋର କା? ଦେଖନ୍ତୁ କେତେ ଗରମ ହେଉଛି, ରୋଗୀ ବାପା ଆସିନାହାନ୍ତି ଦେବନ୍ତ ହେଲାଣି। ଆମେ ଯାଇ ନର୍ସରୀରୁ ଟିକେ ବୁଲିକି ଆସିସାରିଲୁଣି। ବର୍ତ୍ତମାନ ଦେଖନ୍ତୁ ଏଠି ଛିଡ଼ା ହେଇଛୁ, ତଣ୍ଟି ପୁରା ଶୁଖିଗଲାଣି, ଏତେ ଜୋର ଗରମ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ଏଠି ଛିଡ଼ା ହେଇଛୁ, ଗୋଟେ ଗଛ ମୂଳରେ ଦେଖନ୍ତୁ ଛିଡ଼ା ହେଇଛୁ ମାର୍କେଟ ଭିତରେ। ଏଇ ନା ଫୁଲ ଦେଖନ୍ତୁ ଭଲ ଅଛନ୍ତି ଅଛି ନା ମାଲ
କଡ଼ ମିଶାଇ ଦେଉଛନ୍ତି, ନାଇଁ ଦେବ କେତେ କିଲେ ଦିଅ ପାଞ୍ଚଶହ ଛଅଶହ আমি কালকে গিয়ে বলবো তো, ঠিক আছে কালকে আমি যাবো, তা আজকে বাড়ি এসেছি, কালকে আমি গিয়ে বলবো, ঠিক আছে এখন কি খবর দেখুন বর্তমান বজার কম কম আসিস দেখি দেখছি বর্তমান দেখুন কড়া মশা কোটা আসিছে এখন মোটামুটি ভালো লাগছে তো ଆସିଲି ବର୍ତ୍ତମାନ ଯାଉଛି ଛତୁଟା ଭାଜିଦେବି ତାର ଗାଧେଇବାକୁ ଦେବି ସାର୍ ପୂଜା କରିବା ଆଜି
ସାଙ୍ଗର ଗୋଟେ ମୋତେ ପୂଜା କରିବି, ପୂଜା କରିବ ତ କରିବ ଯେ ପୂଜା ବର୍ତ୍ତମାନ ଯାଉଛି ଛତୁ ଗୁଡ଼ା ବାଗେଇ ଦିଏ ଆଉ ଘର କାମ ସବୁ ସାରିଦେଇକି ଯାଇଥିଲି, ବର୍ତ୍ତମାନ ଠାକୁର ପୂଜାଟା ବାକି ଯାଉଛି, ପରିବା ପରିବା ଗୁଡ଼ା ସବୁ ଠିକ୍ ରଖିଦେବି, ଛତୁଟା ଭାଜି ଦେଇକି ମାନେ ଗାଧେଇକି ଆସିବି, ଠାକୁର ପୂଜା କରିବି, ପୂଜା ସାରିକି ପଖାଳ ଭାତ ଖାଇଲା ବେଳେ ପାପଡ଼ ଧୋଇ ଦେଇଛି, ବର୍ତ୍ତମାନ ବେଳେ ରଖୁଛି, ବାଇ ବାଇ। ଅଫା ଲେମ୍ବୁ, ଏଟା ଆମର ଓଉ, ଏଟା ନାଉ, ଏଟା ଦେଖନ୍ତୁ ଆମର କଞ୍ଚାଲଙ୍କା, ପୁରା ବାଡ଼ି କଞ୍ଚାଲଙ୍କା ଦେଖନ୍ତୁ, ପୁରା ମସ୍ତ ରାଗ ଲାଗିବ। ଏଟା ଆମର ଅଛି କଇଥ, କଡ଼ମ ଶାଗ, ଛୁଇଁନାଡ଼ି, ଏତେ ସାରା କଡ଼ମ ଶାଗ ଦେଖନ୍ତୁ 20 ଟଙ୍କା ଦେଇଦେଲା, ଆଉ ଖରା ହେଲାଣି ବୋଲି ଦେଇଦେଇଛି। ଭେଣ୍ଡି, ଛତୁ, ବୋଇତାଳୁ, ଆଉ ଆମର ଛତୁପା ଆଉ ସାରୁ ଅଛି, ଏତେ ଦୁଇଟା ନଡ଼ିଆ ଆଣିଥିଲି। ବର୍ତ୍ତମାନ ଚାଲନ୍ତୁ, ପରିବା ତ ସବୁ ଦେଖିଲେ କ'ଣ କ'ଣ ବଜାରରୁ ଆସିଛି, ବର୍ତ୍ତମାନ ଚାଲନ୍ତୁ ଆଉ ପଖାଳ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛୁ।